मॉर्निंग वेलकम टू माय चैनल SKLR एजुकेशन। आज आम षष्ठ श्रेणी इंग्राजी बहिर लेसन 2 द फुलिश सन इन लॉ रो पार्ट 1 बा SGP-1 टी बुझीबा आ तार क्वेश्चन आंसर करिबा। ता आगुर आमे टिके प्री रीडिंग रे कोन अछि बुझी नेबा, माने तार ओडिया भी बुझीबा, तापरे जाय कि आमे कंपैरिजन क्वेश्चन आंसर करिबा। ताहले देखो कोन अछि आमे पढ़ी पढ़ी की बुझीबा। ताहले मु आग भिडियो सबू लिंक इंग्राजी बहिर आउ जो सबू भिडियो रो लिंक डिस्क्रिप्शन बॉक्स रे दे देबी, जो माने देखि न हो जाय कि देखि नेबो। प्री रीडिंग रे देखो सोशलाइजेशन अछि। प्रथमे बुझ द फुलिश सन इन लॉ। सन इन लॉ कहिले कोन ना जुआई, आ फुलिश माने बोका, माने जणे बोका जुआई रो कहानी अछि एठारे। ताहले देखो कोन अछि सोशलाइजेशन रे कोन अछि देखिबा। Students, do you know there are many stories about foolish son-in-laws? पिला माने तुमे तो जानी छो कि बोका जोई मानंको उपरे बहुत गुड़े कहानी अछि। These stories are there in every language. ताहले कोन ना एही कहानी मानो प्राय सबु भाषा रे अछि। Can anyone of you tell us such a story? तुम मानंक भितरु केही एपरि एक कहानी कहि परिबो कि? तमे माने जदि जानिथिबो हले सुनेइबो। तापर देखो डू यू वांट टू लिसन टू सच ए स्टोरी। तुमे माने एपरि एक कहानी सुनिबाकू चाहिबो कि? टीचर टेल्स द फॉलोइंग स्टोरी। शिक्षक निम्नोक्त कहानीटी कहिबे। ताहले चलो ए कहानीटी पढ़िबा और बुझिबा। ताहले देखो निम्नोक्त कोन कहानी गोटे अछि। There was a village quack, a fake or false practitioner. एकदा एक ग्राम रे जणे वैद, क्वाक माने वैद, नकल बा जोटा कि नकली डाक्टर थिले। He also trained his son to be a quack. से निज पुत्र को मध्य सेही वैद्य काम सिखाइले। क्वाक माने से जो वैद्य काम सेटा डॉक्टर नुह। तापरे one day the father-in-law of his son had a fever. दिने वैद्यंक पुत्रर ससुरंकु ज्वर होइथिला। फीवर माने ज्वर, सन माने तो पुत्र, फादर इन लॉ माने ससुर। He therefore sent his son to treat his father-in-law. तेणु से तांकर पुत्र को ता ससुरंकर चिकित्सा करिबाकू पठाइले। When his son was about to leave, जेतेबेले तांकर पुत्र जीवाकू बाहारुथिले, he gave him some advice. से ताकू किछि उपदेश देले। किए? तांको पिता। तापरे देखो लिसन सन, सुनो पुओ। कॉमन सेंस विल मेक यू ए ग्रेट डॉक्टर। उपस्थित बुद्धि, कॉमन सेंस माने उपस्थित बुद्धि तुमको एक सफल, ग्रेट माने सफल, एठी डॉक्टर माने सेई वैद्य, एक सफल वैद्य करिबो। सिंपल कॉमन सेंस, सरल उपस्थित बुद्धि। Then he gave him an example from his experience. तापरे से तांको निज अभिज्ञतारु एक उदाहरण देले। एग्जाम्पल माने उदाहरण, एक्सपीरियंस माने अभिज्ञता। Once I went to treat a patient. Patient माने रोगी। थरे मु जणे रोगीर चिकित्सा करिबाकू जाइथिली। I saw banana peels, banana skin under his coat. मु तार खट तले कोदली चोपा देखिली। Then testing his pulse, feeling I said. तापरे मु तार नाड़ी देखि कहिली। पल्स माने नाड़ी देखि I said कहिली। You must have taken banana. Banana माने कोन कदली, तुमे निश्चय कदली खाइछो। That is why you have a bad cold. सेथिपाई तुमको एते जोर रे ठंडा धरिछि। कोल्ड माने ठंडा। The patient and his father were surprised. Surprised माने आश्चर्य, पेशेंट माने रोगी, फादर माने रोगीर बापा। कौन हैला ना से रोगी जनक एवं तांकर पिता दुहे आश्चर्य होई गले। How could I tell from his pulse that he had eaten banana?
ମୁଁ ନାଡ଼ି ଦେଖି କିପରି କହିପାରିଲି ଯେ ସେ କଦଳୀ ଖାଇଛି ବୋଲି। ଏହା ଶୁଣି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଇନ୍ ଦିସ୍ ୱେ ୟୁଜିଂ ମାଇ କମନ୍ ସେନ୍ସ, ଏହିପରି ମୁଁ ମୋର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିଲି। ଆଇ ବିକେମ୍ ଏ ଭେରି ଫେମସ୍ ଡକ୍ଟର, ଏହିପରି ମୁଁ ମୋର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଏକ ପ୍ରସିଦ୍ଧ, ଫେମସ୍ ମାନେ ପ୍ରସିଦ୍ଧ ଡାକ୍ତର ହୋଇପାରିଲି। ଦେୟାରଫର୍, ଏଣୁ, ସନ୍, ପୁଅ, ୟୁଜ୍ ୟୋର୍ କମନ୍ ସେନ୍ସ, ତୁମେ ମଧ୍ୟ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କର ବା କରିବ। ତାପରେ ଦେଖ କ'ଣ ଅଛି। ଦ ସନ୍ ୱେଣ୍ଟ ଟୁ ହିଜ୍ ଫାଦର ଇନ୍ ଲ, ଏଥର ପୁତ୍ର ତାଙ୍କ ଶ୍ୱଶୁରଙ୍କ ଘରକୁ ଗଲେ। ଫାଦର ଇନ୍ ଲ ମାନେ ଶ୍ୱଶୁର। ହି ସ ହିମ୍ ଲାଇଂ ଅନ୍ ଏ କୋଟ୍, ସେ ତାଙ୍କ ଶ୍ୱଶୁରଙ୍କୁ ଏକ ଖଟ ଉପରେ ଶୋଇଥିବାର ଦେଖିଲେ। କୋଟ୍ ମାନେ ଖଟ ଉପରେ ଶୋଇଥିବାର ଦେଖିଲେ। ଅଣ୍ଡର ଦ କୋଟ୍, ଖଟ ତଳେ, କୋଟ୍ ମାନେ ଏଠାରେ ଖଟ, ଖଟ ତଳେ। ଏ କ୍ୟାଟ୍ ୱାଜ୍ ସ୍ଲିପିଂ, ଏକ କ୍ୟାଟ୍ ମାନେ କ'ଣ ବିରାଡ଼ି ବା ବିଲେଇ, ବିଲେଇ ସ୍ଲିପିଂ ମାନେ ଶୋଇଥିଲା। ତାଙ୍କ ଖଟ ତଳେ ଗୋଟିଏ ବିଲେଇ ଶୋଇଥିଲା। ନାଓ ହି ୱାଣ୍ଟେଡ୍ ଟୁ ୟୁଜ୍ ହିଜ୍ କମନ୍ ସେନ୍ସ, ଏବେ ସେ ତାଙ୍କ ପିତାଙ୍କ ପରି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି, ଲାଇକ୍ ହିଜ୍ ଫାଦର ମାନେ ତାଙ୍କ ପିତାଙ୍କ ପରି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି, ଟୁ ବିକମ୍ ଫେମସ୍, ସେ କ'ଣ ତାଙ୍କ ପିତାଙ୍କ ପରି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ପ୍ରସିଦ୍ଧ ହେବାକୁ ଚାହିଁଲେ। ଫେମସ୍ ମାନେ ପ୍ରସିଦ୍ଧ, ତମେମାନେ ଜାଣିଛ। ତାପରେ ହି ଟୁକ୍ ଦ ପଲ୍ସ ଅଫ୍ ହିଜ୍ ଫାଦର ଇନ୍ ଲ, ପଲ୍ସ ମାନେ କ'ଣ ନାଡ଼ି, ସେ ତାଙ୍କ ଶ୍ୱଶୁରଙ୍କ ନାଡ଼ି ଦେଖି, ଫର୍ ସମ୍ ଟାଇମ୍, କିଛି ସମୟ, ଏଣ୍ଡ ପ୍ରେଟେଣ୍ଡ ଟୁ ଥିଙ୍କ, କିଛି ସମୟ ଭାବିବା ପରି ଅଭିନୟ କଲେ। ପ୍ରେଟେଣ୍ଡ ମାନେ ପ୍ରେଟେଣ୍ଡ ଟୁ ଥିଙ୍କ ମାନେ ଭାବିବା ପରି ଅଭିନୟ କଲେ। ଦେନ୍ ହି ସେଡ୍, ତାପରେ ସେ କହିଲେ, ଫାଦର ଇନ୍ ଲ, ବାପା ବା ଯେଉଁ ଶ୍ୱଶୁର, ୟୁ ମୋଷ୍ଟ ହେଭ୍ ଇଟେନ୍ ଏ କେଟ୍, ଆପଣ ନିଶ୍ଚୟ ଗୋଟିଏ ବିରାଡ଼ି ଖାଇ ଦେଇଛନ୍ତି। ହ୍ୱିଚ୍ ଇଜ୍ ହ୍ୱାଇ ୟୁ ଆର୍ ରନିଂ ଏ ହାଇ ଟେମ୍ପରେଚର, ସେଥିପାଇଁ ଆପଣଙ୍କୁ ଏତେ ଜୋରରେ ଜ୍ୱର ହୋଇଯାଇଛି। ଡୁ ୟୁ ୱାଣ୍ଟ ଟୁ ରିଡ୍ ଏ ସିମିଲାର ଷ୍ଟୋରି, ତୁମେ ଏହିପରି ଆଉ ଏକ କାହାଣୀ ଶୁଣିବାକୁ ଚାହିଁବ କି? ହିୟର୍ ଇଜ୍ ୱାନ୍ ଫର୍ ୟୁ, ତୁମ ପାଇଁ ଏଠାରେ ଆଉ ଗୋଟେ କାହାଣୀ ଦିଆଯାଇଛି। ତାହେଲେ ତମେ ଏଇ ପ୍ରେ ରିଡ଼ିଂ ଯେଉଁ ସୋସିଆଲାଇଜେସନରେ ସୁନ୍ଦର ଗପଟିଏ ଶୁଣିବାକୁ ପାଇଲ ବା ଏଠାରେ ଆମେ ବୁଝିଲେ। ଏବେ ଆମେ ଦେଖିବା ହୁଇଲ୍ ରିଡ଼ିଂ SGP-1ରେ ଯେଉଁ ଦ ଫୁଲିଶ୍ ସନ୍ ଇନ୍ ଲ ଅଛି ଗୋଟିଏ ଗପ, ସେଇଟା କ'ଣ ଅଛି, କେଉଁ ବିଷୟରେ ଅଛି ସେଇଟା ଜାଣିବା। ତାପରେ ତାର କମ୍ପାରିଜନ୍ କ୍ୱେଶ୍ଚିନ୍ କରିବା। ତାହେଲେ ଦେଖ SGP-1ରେ ଅଛି ରିଡ୍ ପାରାଗ୍ରାଫ 1 ସାଇଲେଣ୍ଟଲି and answer the questions that follow, ପ୍ରଥମ ପାରା ନୀରବରେ ପଢ଼, ସାଇଲେଣ୍ଟଲି ମାନେ ନୀରବରେ, and answer ଏବଂ ତାପରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ, question that follow, ତାପରେ ଯେଉଁ ପ୍ରଶ୍ନଗୁଡ଼ିକ ଥିବ ଏଇ କମ୍ପାରିଜନ୍ କ୍ୱେଶ୍ଚିନ୍ ତାର ଆନ୍ସର ଦେବା ବା ଉତ୍ତର ଦେବା। ତାହେଲେ କ'ଣ ଆମେ ଏଇଟା ପଢ଼ିଲେ ହିଁ ୟାର ଉତ୍ତର ଦେଇପାରିବା। ତାହେଲେ ଚାଲ ପଢ଼ିବା। ପ୍ରଥମେ ଆମେ ଦୁଇଥର ରିଡ଼ିଂ କରିବା, ତାପରେ ଯାଇକି ଆମେ ଓଡ଼ିଆରେ ବୁଝିବା। A son-in-law after his marriage was planning to visit his father-in-law's house for the first time. A man from his village gave him the advice, use big and high-sounding words in your father-in-law's house. Always sit on a high place. First say no to any food given to you. ଆଉ ଥରେ ପଢ଼ିବା ଦେଖ। ଏ ସନ୍ ଇନ୍ ଲ ମାନେ ଏଠାରେ ଜୁଆଇଁ। ଆଫ୍ଟର ହିଜ୍ ମ୍ୟାରେଜ୍ ମାନେ ବାହାଘର। ୱାଜ୍ ପ୍ଲାନିଂ ମାନେ ଯୋଜନା। ଟୁ ଭିଜିଟ୍ ହିଜ୍ ଫାଦର ଇନ୍ ଲ ମାନେ ଶ୍ୱଶୁର। ହାଉସ୍ ମାନେ ଘର, ଶ୍ୱଶୁର ଘର। ଫର୍ ଦ ଫାର୍ଷ୍ଟ ଟାଇମ୍ ମାନେ ପ୍ରଥମ ଥର। ଏ ମେନ୍ ଫ୍ରମ୍ ହିଜ୍ ଭିଲେଜ୍ ମାନେ ଗାଁ। ଗେଭ୍ ହିମ୍ ଦ ଆଡ଼ଭାଇସ୍,
ଆଡଭାଇସ୍ ମାନେ କ'ଣ? ପରାମର୍ଶ। ୟୁଜ୍ ବିଗ୍ ଏଣ୍ଡ ହାଇ। ବିଗ୍ ମାନେ ବଡ଼, ହାଇ ମାନେ କଠିନ। ସାଉଣ୍ଡିଂ ୱାର୍ଡସ୍। In your father-in-law's house, always sit on a high place. Place ମାନେ ଜାଗା। First say no to any food given to you. ଏବେ ଦେଖ ଓଡ଼ିଆରେ ବୁଝିବା। ପ୍ରଥମେ ଅଛି a son in law, ଜଣେ ଜ୍ୱାଇଁ। After his marriage, ବିବାହ ପରେ। was planning to visit his father-in-law's house, ପ୍ରଥମ ଥର ତାଙ୍କର ଶ୍ୱଶୁରଙ୍କ ଘରକୁ ଯିବାକୁ ବାହାରୁଥିଲେ। ଫର୍ ଦ ଫର୍ଷ୍ଟ ଟାଇମ୍, ପ୍ରଥମ ଥର ତାଙ୍କ ଶ୍ୱଶୁରଙ୍କ ଘରକୁ ଯିବାକୁ ବାହାରୁଥିଲେ। ଏ ମେନ୍ ଫ୍ରମ୍ ହିଜ୍ ଭିଲେଜ୍, ତାଙ୍କ ଗ୍ରାମର ଜଣେ ବ୍ୟକ୍ତି। ଗେଭ୍ ହିମ୍ ଦ ଆଡ଼ଭାଇସ୍, ତାଙ୍କୁ ପରାମର୍ଶ ଦେଲେ। ଆଡ଼ଭାଇସ୍ ମାନେ ପରାମର୍ଶ। ୟୁଜ୍ ବିଗ୍ ଏଣ୍ଡ ହାଇ ସାଉଣ୍ଡିଂ ୱାର୍ଡସ୍ ଇନ୍ ୟୋର୍ ଫାଦର୍ ଇନ୍ ଲସ୍ ହାଉସ୍, ଶ୍ୱଶୁର ଘରେ ବଡ଼ ବଡ଼ କଠିନ ଶବ୍ଦର ପ୍ରୟୋଗ କରିବ। ଅଲୱେଜ୍ ସିଟ୍ ଅନ୍ ଏ ହାଇ ପ୍ଲେସ୍, ସବୁବେଳେ ଉଚ୍ଚ ସ୍ଥାନରେ ବସିବ। ଫର୍ଷ୍ଟ ସେ ନୋ ଟୁ ଏନି ଫୁଡ୍ ଗିଭେନ୍ ଟୁ ୟୁ, ଯାହା ବି ଖାଦ୍ୟ ଖାଇବାକୁ ଦିଆଯିବ ପ୍ରଥମେ ଖାଇବାକୁ କ'ଣ? ମନା କରିବ। ତାପରେ ଦେଖ ଏବେ ଆମେ କମ୍ପାରିଜନ୍ କ୍ୱେଶ୍ଚିନ୍ସ କରିବା। SGP-1 ଟି ତମେ ମାନେ ସମସ୍ତେ ବୁଝି ଯାଇଥିବ। କମ୍ପାରିଜନ୍ କ୍ୱେଶ୍ଚିନ୍ସ ନମ୍ବର 1, ହୁ ଆର୍ ଦେୟାର ଇନ୍ ଦିସ୍ ପାର୍ଟ ଅଫ୍ ଦ ଷ୍ଟୋରି। ତାହେଲେ ଏଇ ଗଳ୍ପଟିରେ କିଏ କିଏ ଅଛନ୍ତି? ଆନ୍ସର, ଇନ୍ ଦିସ୍ ପାର୍ଟ ଅଫ୍ ଦ ଷ୍ଟୋରି ଦେୟାର ଆର୍ ଦ ସନ୍ ଇନ୍ ଲ ଏଣ୍ଡ ଏ ମେନ୍ ଫ୍ରମ୍ ହିଜ୍ ଭିଲେଜ୍। ଏଇ ଗପଟିର ଏଇ ପାରାଗ୍ରାଫରେ ବା ଏଇ ଅନୁଚ୍ଛେଦଟିରେ ଜ୍ୱାଇଁ ଓ ତାଙ୍କ ଗ୍ରାମର ଗୋଟେ ବ୍ୟକ୍ତି ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 2, ହ୍ୱାଟ୍ ୱାଜ୍ ଦ ସନ୍ ଇନ୍ ଲସ୍ ପ୍ଲାନ୍। ତାହେଲେ ଜ୍ୱାଇଁଙ୍କର ଯୋଜନା କ'ଣ ଥିଲା? ଆନ୍ସର, ଆଫ୍ଟର ହିଜ୍ ମ୍ୟାରେଜ୍ ଦ ସନ୍ ଇନ୍ ଲ ୱାଜ୍ ପ୍ଲାନିଂ ଟୁ ଭିଜିଟ୍ ହିଜ୍ ଫାଦର୍ ଇନ୍ ଲସ୍ ହାଉସ୍ ଫର୍ ଦ ଫର୍ଷ୍ଟ ଟାଇମ୍। ବାହାଘର ପରେ ତାଙ୍କର ଜ୍ୱାଇଁଙ୍କର ଯୋଜନା ଥିଲା ଏହା କି ସେ ପ୍ରଥମ ଥର ପାଇଁ ତାଙ୍କ ଶ୍ୱଶୁରଙ୍କ ଘରକୁ ଯିବେ। କ୍ୱେଶ୍ଚିନ୍ ନମ୍ବର 3, ହୁ ଆଡ଼ଭାଇଜ୍ଡ him about some do's and don'ts at his in-laws house। ତାହେଲେ ତାଙ୍କ ଶ୍ୱଶୁରଙ୍କ ଘରକୁ ଯିବା ପରେ ସେ କ'ଣ ସବୁ କରିବେ ବୋଲି କିଏ ତାଙ୍କୁ ଆଡ଼ଭାଇସ୍ ବା ଉପଦେଶ ଦେଇଥିଲା? ଆନ୍ସର, ଏ ମେନ୍ ଫ୍ରମ୍ ହିଜ୍ ଭିଲେଜ୍ ଆଡ଼ଭାଇଜ୍ଡ ହିମ୍ ଏବାଉଟ୍ some do's and don'ts at his in-laws house। ତାଙ୍କ ଗ୍ରାମର ଜଣେ ବ୍ୟକ୍ତି ସେ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ ତାଙ୍କ ଶ୍ୱଶୁରଙ୍କ ଘରେ ସେଇ ତାଙ୍କ ଗ୍ରାମର ଜଣେ ବ୍ୟକ୍ତି ତାଙ୍କୁ ଆଦେଶ ବା ଉପଦେଶ ଦେଇଥିଲା। କ୍ୱେଶ୍ଚିନ୍ ନମ୍ବର 4, ମେକ୍ ଏ ଲିଷ୍ଟ ଅଫ୍ ଅଲ୍ ଆଡ଼ଭାଇସ୍। ତାହେଲେ ସେଇ ଉପଦେଶ ଗୁଡ଼ିକ କ'ଣ କ'ଣ ଥିଲା? ଆନ୍ସର, ଦ ଫର୍ଷ୍ଟ ଆଡ଼ଭାଇସ୍ ୱାଜ୍ ଟୁ ୟୁଜ୍ ବିଗ୍ ଏଣ୍ଡ ହାଇ ସାଉଣ୍ଡିଂ ୱାର୍ଡସ୍ ଇନ୍ ଦ ଫାଦର୍ ଇନ୍ ଲସ୍ ହାଉସ୍। The second advice was always to sit on a high place. The third advice was first to say no to any food given। ତାହେଲେ ପ୍ରଥମ ଆଡ଼ଭାଇସ୍ଟି କ'ଣ ଥିଲା? ପ୍ରଥମ ଆଡ଼ଭାଇସ୍ ଥିଲା କି ସେ ବଡ଼ ବଡ଼ ଆଉ କଠିନ ଶବ୍ଦ ପ୍ରୟୋଗ କରିବେ ତାଙ୍କ ଶ୍ୱଶୁରଙ୍କ ଘରେ ବୋଲି ସେଇ ବ୍ୟକ୍ତି ଜଣକ ଉପଦେଶ ଦେଇଥିଲେ। ଆଉ ତାଙ୍କର ଦ୍ୱିତୀୟ ଉପଦେଶ ଥିଲା ଯେ ସିଏ କ'ଣ? ହାଇ ବା ଉଚ୍ଚ ସ୍ଥାନରେ ବସିବେ। ଆଉ ତୃତୀୟ ଉପଦେଶଟି ଥିଲା କି ଯେଉଁଟା ବି ତାଙ୍କୁ ଖାଇବାକୁ ଦିଆଯିବ ସେ ପ୍ରଥମେ ନା ବୋଲି କହିବେ। ତାହେଲେ ଆଜି ପାଇଁ ଏତିକି। ଆମେ SGP-2 ଟି ନେକ୍ସଟ ଭିଡ଼ିଓରେ କରିବା।